ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଗୋଟେ ଛୋଟିଆ ଭିଡ଼ିଓ ଗୋଟେ ପୋଷ୍ଟ କରୁଛି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ମତାମତ ଜଣାଇବେ। ଦିନେ ଗୋଟିଏ ବସ୍ରେ 5 ବର୍ଷର ଶିଶୁମାନଙ୍କୁ ନେଇକି 60 ବର୍ଷର ବୃଦ୍ଧ ବାପା ମାଆଙ୍କ ପର୍ଯ୍ୟନ୍ତ ଟୁରିଷ୍ଟ ଯାଉଥିଲେ। ଯିବା ରାସ୍ତାରେ ଅଚାନକ କାଳବୈଶାଖୀ ବର୍ଷା ଆସିଲା ଆଉ ତାହା ସହିତ ମଧ୍ୟ ଘଡ଼ଘଡ଼ି ଆଉ ବଜ୍ରପାତ ମଧ୍ୟ ହେଲା। ଏମିତି ହେଲା କି ସେ ଗାଡ଼ି ଚାରି ପାଖାପାଖି ହିଁ ହେଲା, ଦୂରକୁ କୁଆଡ଼େ ଦେଖାଯାଉନଥିଲା, ଅନ୍ଧାର କିଟିକିଟି। ତ ସମସ୍ତେ ଲୋକ ବିଚାର କଲେ ଯେ ଏ କ'ଣ ହେଉଛି, ଏ କ'ଣ ହେଉଛି? ତାହେଲେ କିଛି ନା କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ଲୋକ କ'ଣ ଉପାୟ କଲେ ଜାଣିଛନ୍ତି? ଯେ ଆମେ ସମସ୍ତେ ତ ସବୁ ଯୁବକ ଅଛନ୍ତି, ୟଙ୍ଗ ଅଛନ୍ତି, ଏଠି ବସ୍ ମଧ୍ୟରେ ଗୋଟେ ଆମର ବାପା, ବୟସ୍କ ବାପା ବସିଛନ୍ତି, ତାଙ୍କରି ସକାଶେ ଆଜି ଆମେ ହଇରାଣ ହେଉଛନ୍ତି। ଚାଲ ଗୋଟିଏ କଥା କରିବା, ସେ ବାପାକୁ ଆମେ ଓହ୍ଲେଇ ଦେବା। ହଁ ହଁ ଓହ୍ଲେଇ ଦେବା, ହଁ ହଁ ଓହ୍ଲେଇ ଦେବା। ଲୋକ କ'ଣ କଲେ ନା ତାକୁ ନିଷ୍ପତ୍ତି ନେଲେ ଯେ ସେ ବାପାକୁ ଓହ୍ଲେଇ ଦେବା, ବୁଢ଼ା ବାପାକୁ। ଆଉ ଶେଷରେ ସେୟା ହିଁ କଲେ। ସେ ବାପାକୁ ଜଷ୍ଟ ଖାଲି ଓହ୍ଲେଇବା କଥା ଶୁଣି ସେ ବାପା ନିଜେ ନିଜେ ଓହ୍ଲେଇ ଗଲେ। ଆଉ ଓହ୍ଲେଇବାର ଠିକ୍ 5 ସେକେଣ୍ଡ ପରେ ବଜ୍ରପାତରେ ସେ ଗାଡ଼ିଟା ହିଁ ଜଳିଗଲା। ହେଲା ତ, ବାପାଙ୍କ ସକାଶେ ସବୁ ଲୋକ ସୁରକ୍ଷିତ ଥିଲେ। ଆଉ ଯେତେବେଳେ ବାପାଟା ଓହ୍ଲିଗଲା ନା, ତ 5 ସେକେଣ୍ଡ ଭିତରେ ସମସ୍ତେ ବଜ୍ରପାତ ଆଘାତ ଖାଇଲେ। ତ କଥାଟା ବୁଝିପାରୁଥିବେ ଠିକ୍, ବୁଝିବା ଲୋକ ହେଇଥିବେ ନା, ଠିକ୍ ବୁଝିବେ। ଏଇଟା ଗୋଟେ ଟୁରିଷ୍ଟ ନଥିଲା, ଏଇଟା ଥିଲା ଓଡ଼ିଶାବାସୀ ଆଉ ନବୀନ ବାବୁକୁ ନେଇକି ମୁଁ ଛୋଟିଆ ଗୋଟେ ପ୍ରୟାସ କରିଥିଲି। ତ ଆପଣମାନେ ଜାଣିଥିବେ ତ, ବୁଢ଼ା ବାପାଟା 24 ବର୍ଷ କେତେ ଝଡ଼, କେତେ ଝଞ୍ଜା, କେତେ କ'ଣ ଆସିଥିଲା, ମହାମାରୀ, ଏମିତିକି ବହୁତ ରେଳ ଦୁର୍ଘଟଣା, ବସ୍ ଦୁର୍ଘଟଣା, କେତେ କ'ଣ ଅସୁବିଧା ହେଇଥିଲା, ବାତ୍ୟା, ବନ୍ୟା ସବୁ ସମ୍ଭାଳି ଦେଇଥିଲା। କିନ୍ତୁ ଲୋକ ସେଇଟାକୁ ଚିହ୍ନି ପାରିଲନି। ବୟସ୍କ ଲୋକଟାକୁ ଆଜି ଓହ୍ଲେଇ ଦେଲ ତ ତାର କିଛି କ୍ଷତି ହେଲାନି। କାହିଁକି ନା 4 ତାରିଖ ଦିନ ଭୋଟ ଗଣତି, 5 ତାରିଖ ଦିନ ସେ ଇସ୍ତଫା ଦେଇଦେଲା। ତାଙ୍କୁ କହନ୍ତି ମଣିଷ, ଯାହା ପାଖରେ ମଣିଷ ତ ଥିଲା, ମଣିଷ ପଣିଆ ଥିଲା। ଆଉ ସେ ଜଷ୍ଟ ଖାଲି ଓହ୍ଲେଇବାର 4ଟା ଦିନ ହେଇନି, ହାହାକାର ପଡ଼ିଗଲାଣି। ଆପଣମାନେ ଜାଣିପାରିଲେ ତ କଥାଟା? ବୁଝିବା ଲୋକ ନା, ଠିକ୍ ବୁଝିବ।